ପ୍ରଡ୍ୟୁସର କେତେ ଦୁଃଖ, ଆଉ ଯେଉଁ ପ୍ରଡ୍ୟୁସରର ଅଭିଶାପ ପଡ଼ିବ ତମେ ସମ୍ଭାଳି ପାରିବନି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଫିଲ୍ମ ତିଆରି କରିଥିଲେ ପ୍ରଯୋଜକ ଶ୍ରୀଧର ମାର୍ଥା, ନା ଏହାର ପ୍ରତିବଦଳରେ ମିଳିଲା ଦର୍ଶକଙ୍କ ଭଲ ପାଇବା, ନା ମିଳିଲା ଟଙ୍କା। ବାସ୍ ଗଣମାଧ୍ୟମର ସାମ୍ନାକୁ ଆସି ନିଜ ଦୁଃଖ ବଖାଣିଥିଲେ, ଆଉ କହିଲା ବେଳେ କାନ୍ଦି ପକାଇଥିଲେ। ଯେଉଁଥିରେ ଟୁଟୁ ନାୟକଙ୍କୁ କହିଥିଲେ ଯେ ଗୋଟିଏ ପ୍ରଯୋଜକର ଅଭିଶାପ ପଡ଼ିଲେ ଆପଣ ସମ୍ଭାଳି ପାରିବେ। ବାସ୍ ଏହି କଥାର କିଛି ଦିନ ପରେ ସବୁକିଛି ଓଲଟପାଲଟ ହୋଇଗଲା। ଟୁଟୁ ନାୟକଙ୍କ ଉପରେ ପଡ଼ିଗଲା ଅଭିଶାପ, ଆଉ ଜେଲ୍ରେ ରାତି କାଟିଲେ ଟୁଟୁ ନାୟକ। ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ଗିରଫ ହୋଇଥିବା ପ୍ରଯୋଜକ ଟୁଟୁ ନାୟକ ଗତକାଲି ରାତି ଝାରପଡ଼ା ଜେଲ୍ରେ କଟିଛି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ଜେଲ୍କୁ ଯିବାକୁ ପଡ଼ିଥିଲା। ତେବେ ଆସନ୍ତାକାଲି ଏହି ମାମଲାର ଶୁଣାଣି ହେବ। ସେ ପୁଣି ଜେଲ୍ରେ ରହିବେ ନା ମୁକୁଳିବେ, ତାହା କୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି। ତେବେ ଦୁର୍ବ୍ୟବହାର ସମୟର ସିସିଟିଭି ଫୁଟେଜ୍, ସାମ୍ବାଦିକଙ୍କ ଅଭିଯୋଗ ଓ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଟୁଟୁ ନାୟକଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଆଇପିସି ଧାରା 323, 341, 354 ଓ 294 ମାମଲା ରୁଜୁ କରିଛି ପୁଲିସ। ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ମହିଳା ସାମ୍ବାଦିକା ଟୁଟୁଙ୍କ ବିରୋଧରେ ଅଭିଯୋଗ କରିବା ପରେ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ମାମଲାକୁ ଗୁରୁତର ସହ ନେଇ ନିଜ ଆଡ଼ୁ ମାମଲା ରୁଜୁ କରିଥିଲେ ମହିଳା କମିଶନ। ତଦନ୍ତ କରି ରିପୋର୍ଟ ଦେବାକୁ ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଅନ୍ୟପଟେ ମହିଳା ସାମ୍ବାଦିକା ସଂଘ ପକ୍ଷରୁ ଟୁଟୁଙ୍କୁ ଗିରଫ କରିବା ପାଇଁ ଡିସିପିଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା। ବାସ୍ ଏହି ଘଟଣାର କିଛି ସମୟ ପରେ ହିଁ ଟୁଟୁ ନାୟକଙ୍କ ହାତରେ ପଡ଼ିଗଲା ହାତକଡ଼ି, ଆଉ ଗିରଫ ହେଲେ। ତେବେ ଏହି ସବୁ ଘଟଣା ପଛରେ ହିଁ ଟୁଟୁ ନାୟକଙ୍କ ହାତ ଥିବା କୁହାଯାଉଛି। ତେବେ ଗୋଟିଏ ପଟେ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର, ଆଉ ଗୋଟିଏ ପଟେ ପ୍ରଯୋଜକ ଓ ଅଭିନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା, ଯାହାର ଭାଇରାଲ ରେକର୍ଡ ମନୋଜ ମିଶ୍ର ତାଙ୍କ ଫେସବୁକ୍ ଜରିଆରେ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ମନୋଜଙ୍କୁ କହୁଥିଲେ ଏହି ଘଟଣା ବାବଦରେ ନିଆଁରେ ଘିଅ ଢାଳୁଛନ୍ତି ଦୁଇ ସୁପରଷ୍ଟାର ଅନୁଭବ ଓ ଅନିତ, ଯାହାପରେ ଟୁଟୁ ନାୟକଙ୍କ ପ୍ରକୃତ ମୁଖା ଖୋଲି ଯାଇଥିଲା। ରିପୋର୍ଟ।